ପୁରୀ କୋଣାର୍କ ବେଳାମାର୍ଗ ସିଦ୍ଧ ମହାବୀର ରେଳ ଫାଟକ ବନ୍ଦ ଥିବାବେଳେ ଶହ ଶହ ଯାନବାହନ ଦୁଇ ପାର୍ଶ୍ୱରେ ଅଟକି ରହୁଛି। ଏହି ସମୟରେ ଫାଟକ ତଳେ ଗଳି ବାଟୋଇମାନେ ଯାତାୟତ କରୁଛନ୍ତି। ନିୟମିତ ଭାବେ ଏଭଳି ଘଟୁଥିଲେ ମଧ୍ୟ କେହି ସେଥିପ୍ରତି ଦୃଷ୍ଟି ଦେଉନଥିଲେ। ତେଣୁ କେତେବେଳେ ଯେ ଅଘଟଣ ଘଟିଯିବାର ଆଶଙ୍କା ଥିଲା ଏ ସମ୍ପର୍କରେ ମଙ୍ଗଳବାର ସନ୍ଧ୍ୟାରେ ଆର୍ପିଏଫ୍ ପକ୍ଷରୁ ସିଦ୍ଧ ମହାବୀର ରେଳ ଫାଟକଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ରେଳ ଫାଟକ ବନ୍ଦ ଥିବାବେଳେ ଦୁଇ ପାର୍ଶ୍ୱରେ ଅଟକି ରହିବା ଓ ରେଳଧାରଣା ଅତିକ୍ରମ ନ କରିବାକୁ ସଚେତନ କରିଥିଲା ଆର୍ପିଏଫ୍ ଟିମ୍। କୋଭିଡ୍ କଟକଣା ମାନି ମାସ୍କ ପିନ୍ଧିବାକୁ ମଧ୍ୟ ଟିମ୍ ପକ୍ଷରୁ ସଚେତନ କରାଯାଇଥିଲା।